ଦେଖିରେ ଫସିଯିବ। ଭାଉଜ କଣ ବସିଛନ୍ତି? ପାଲ ଆଣିବା ନା ଆଜି ଭିତରେ ବସିକି ଖାଇବୁନି ଆଜି ଗୋଟେ ପାଲଟା ଆଣି ଟାଣିବାକୁ ପଡ଼ିବ ନହେଲେ ହବନି। ଖରା ତ ପୁରା ହଉଛି। ବନ୍ଦ କରେ ମଟର ଯାଇକି ବନ୍ଦ କରେ। ଆରେ ଟିକେ ଥଣ୍ଡା ଲାଗିବ। ଏଇଠି ପ୍ଲଗ ସିଷ୍ଟମ ନାହିଁ କି? ଏଇଠି ଗୋଟେ ହୁକ ସିଷ୍ଟମ ଥିବ ବୋଧେ। ଥାଉ ଏଇଠି ଜଣେ ଇଏ କରିଦେବ ଭଲ। ବାକି ଏଇଟା ପାଣି ଜାଗାଟା ଏଇଠି କଲେ କିଳା ଓଦା ଫଦା ହେଇଥିବ ହାଙ୍ଗିନା ମାରିବ। କଣ ଭାଗ କହିନଥିଲା ଗୋଟେ ଦିନ ଲଗେଇନୁ ଆମର ଭଲ ଲାଗୁଛି ଖାଇ ଜିନିଷ ବାଜିଲା ମାନେ କଣ ଯାହା ଦେହରେ ଖାଇ ଜିନିଷ ଯାଉନି ତାର କଣ ତମର ଖାଇ ଜିନିଷ ଯାଉଛି କଣ ଖାଇନି। कदाचित् कालिन्दी तट विपिन संगीत करव हेलो କହିପାରିବନି କାହିଁ ଟିକଟ କାଟିନି। ମୁଁ 5 ଦିନ 10 ଦିନ କହିପାରିବନି।